ବର୍ଷା ମ୍ୟାଡ଼ାମ, ଟୁଙ୍ଗୁରୁ ଆଉ ଆପଣଙ୍କ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ। ଟୁଙ୍ଗୁରୁ ପୁଅ ମୋର। ଟୁଙ୍ଗୁରୁକୁ ଆଉ ମତେ କେହି ଅଲଗା କରିପାରିବେନି। ଟୁଙ୍ଗୁରୁକୁ ନେଇକି ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି। ଆଜ୍ଞା ପଚାରନ୍ତୁ। ଆଉ ପ୍ରଶ୍ନ ନମ୍ବର 1, ଆପଣ କାହିଁକି ଟୁଙ୍ଗୁରୁଙ୍କୁ ବେଶୀ ଭଲ ପାଉଥିଲେ? ତମେ ବିଶ୍ୱାସ କରିବନି, ଟୁଙ୍ଗୁରୁ ମତେ ଦିନକୁ 200 ଥର ଆଇ ଲଭ୍ ୟୁ କହୁଥିଲେ। ଆଉ ସେ ମତେ ଯୋଉଠି ଦେଖନ୍ତି ସେଇଠି ଗୋଲାପ ଫୁଲ ଦିଅନ୍ତି। ଆଉ ଏମିତି କୋଉ ମନ୍ଦିର ନାହିଁ ଯୋଉଠି ମୋ ଟୁଙ୍ଗୁରୁ ମତେ ସିନ୍ଦୁର ଦେଇନାହାନ୍ତି। ଆଚ୍ଛା ବର୍ଷା ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ ନମ୍ବର 2, ଟୁଙ୍ଗୁରୁ ଆପଣଙ୍କୁ ଦିନକୁ କାହିଁକି ଏତେ ଥର ଗୋଲାପ ଫୁଲ ଦେଉଥିଲେ? ମୁଁ ତାଙ୍କୁ ଏତେ ମିଠା ପ୍ରେମ ଦେଲି କି ସେ ମତେ ଦେଖିଲା ମାତ୍ରେ ଗୋଲାପ ଫୁଲ ନ ଦେଇକି ରହିପାରନ୍ତିନି। ଆଚ୍ଛା ବର୍ଷା ମ୍ୟାଡ଼ାମ, ପ୍ରଶ୍ନ ନମ୍ବର 3, ବର୍ଷା ମ୍ୟାଡ଼ାମ, ଟୁଙ୍ଗୁରୁ ଆଉ ଆପଣଙ୍କ ମଧ୍ୟରେ ସମ୍ପର୍କଟା କେତେ ଦିନର? ଟୁଙ୍ଗୁରୁ ଆଉ ମୋର ସମ୍ପର୍କ ତ 7 ଜନ୍ମର, ହେଲେ ମ୍ୟାକ୍ସିମମ୍ 2 ବର୍ଷ ତଳେ ଆମର ଦେଖା ହେଇଥିଲା, ସେଉଠୁ ଆମ ସମ୍ପର୍କଟା ଗଢ଼ି ଉଠିଥିଲା। ଆଚ୍ଛା ବର୍ଷା ମ୍ୟାଡ଼ାମ, ଏବେ ତ ଆମର ଟାଇମ୍ ହେଇଯାଇଛି। ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବ ଆପଣଙ୍କ ସହିତ ଏହି ମଞ୍ଚରେ।